ଆମ ଗାଁରେ ଗୋଟେ କରପ୍ସନ୍ ଚାଲିଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଠି ଆସିଛି ସେଇଥିରେ ବହୁତ କିଛି ଘର ସବୁ କଟା ହେଇଛି। ତ ସେଥିପ୍ରତି ଗୋଟେ ଜନ ଆନ୍ଦୋଳନ ଆମର ଏଇଠି ଚାଲି ରହିଛି, ଯେଉଁ ଆନ୍ଦୋଳନଟା ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ ଦୀର୍ଘ ଲମ୍ବା ଲାଇନ୍ ଧରିକି ଗୋଟେ ଜନ ଆନ୍ଦୋଳନ ଚାଲିଛି, ଆଉ ସେଥିରେ ବହୁତ ଯୋଗଦାନ ଦେଇଛନ୍ତି। ବହୁତ ଟାଇପ୍ର କରପ୍ସନ୍ ଚାଲିଛି, ଆଉ ସେହି କରପ୍ସନ୍ରେ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ବହୁତ ଲୋକ ଏବେ ଏକତ୍ରିତ ହୋଇ ସ୍ଲୋଗାନ କରୁଛନ୍ତି, ଯେମିତିକି ଆମର କରପ୍ସନ୍, ଯେମିତି ଯେଉଁମାନେ ହିତାଧିକାରୀ ସେହିମାନେ ଘର ପାଇପାରିନାହାନ୍ତି ଏପର୍ଯ୍ୟନ୍ତ। ଦେଖନ୍ତୁ ୟା ପ୍ରତି ସମ୍ପୂର୍ଣ୍ଣ ପ୍ରତିବାଦ କରାହେଉଛି। ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇଦେବ ଆମର ଦାବି, ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇଦେବ ଆମର ଦାବି, ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇଦେବ ଆମର ଦାବି, ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇଦେବ ଆମର ଦାବି, ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇଦେବ ଆମର ଦାବି, ଆମର ଦାବି ଗରିବ ଲୋକମାନଙ୍କ ପ୍ରଧାନମନ୍ତ୍ରୀ ଆବାସ କାଟିଛି କିଏ, ବିଜେଡି ସରକାର ବିଜେଡି ସରକାର ଗରିବ ଲୋକମାନଙ୍କ ପ୍ରଧାନମନ୍ତ୍ରୀ ଆବାସ କାଟିଛି କିଏ, ବିଜେଡି ସରକାର ଆଉ କିଏ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର କୁଳିଓଲା ବ୍ଲକ ଅନ୍ତର୍ଗତ ଚାନ୍ଦୁଆ ଗ୍ରାମ ପଞ୍ଚାୟତରେ ଗୋଟିଏ ଜନ ଆନ୍ଦୋଳନ। ଏଇଠି ଆମର ଅତିପ୍ରିୟ ବାବଲୁ ଭାଇଙ୍କର କିଛି ପ୍ରତିକ୍ରିୟା ନେବା, ବାବଲୁ ଭାଇ କିଛି କହିବେ। ହଁ, ଆଜି ଆମ ଅଞ୍ଚଳର ଗରିବ ଲୋକମାନଙ୍କର ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କର ନାଁ କଟାଯାଇଛି, ତେଣୁ ଏହା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଆଜି କୁଲିଓଲା ବ୍ଲକରେ ଘେରାଉ କରିଛି ଏବଂ ତା'ସହ ରାଲି ପ୍ରଦର୍ଶନ କରୁଛି। ବହୁତ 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 ବଡ଼ ଗୋଟେ ଜନ ଆନ୍ଦୋଳନ ଚାଲିଛି, ଯେଉଁଠାରେ କି ଯେଉଁଥିରେ କି ହିତାଧିକାରୀ ଯେଉଁମାନେ ଆକ୍ଚୁଆଲି ହିତାଧିକାରୀ ସେମାନେ ପାଇବା ଦରକାର, ଆଉ ସେଥିପ୍ରତି ବହୁତ ବଡ଼ ଗୋଟେ ଜନ ଆନ୍ଦୋଳନ ଚାଲିଛି।